ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ। ଆଜି ଆମେ କରିବା ଇଟିଲି ପିଠା। ଫାଷ୍ଟ 3 କପ୍ ଅରୁଆ ଚାଉଳ ନେବା, ସେଥିରେ 2ଟି ଛୋଟ ଚାମଚ ମେଥି ଦେବା। ତାକୁ ଭଲ ଭାବେ ଧୋଇକିରି 5-6 ଘଣ୍ଟା ଭେଦେଇ ଦେବା। 6 ଘଣ୍ଟା ପରେ ତାକୁ ଭଲ ଭାବେ ଧୋଇଦେବା। ଏବେ ସେ ଚାଉଳ ଆଉ ମେଥିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ବେଶୀ ମୋଟା ରଖିବାନି ନା ପତଳା କରିବାନି, ଏଇଭଳି ଭାବରେ ବାଟିବା। ତାକୁ 7-8 ଘଣ୍ଟା ପାଇଁ ଘୋଡ଼େଇକିରି ରଖିଦେବା କିମ୍ବା ଫୁଲ୍ ନାଇଟ୍। ଏବେ ଦେଖନ୍ତୁ, ପିଠଉଟି ଫୁଲି ଯାଇଛି, ବି ବହଳିଆ ହୋଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଗୋଳେଇ ଦେବା। ଏବେ ସେଥିରେ 1.5 ଚାମଚ ଲୁଣ ଦେବା। ଲୁଣ ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ମୁଁ ଆଗରୁ ଇଟିଲି ଛାଞ୍ଚଟି ଗରମ କରିଦେଇଛି। ବର୍ତ୍ତମାନ ସେଥିରେ ତେଲ ଟିକେ ଭଲ ଭାବେ ଘଷିଦେବା। ଏବେ ସେଥିରେ ପିଠଉ ଦେବା। ଏବେ ତାକୁ 10 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସିଝେଇବା। ଥଣ୍ଡା ହେଲା ପରେ ତାକୁ କାଢ଼ିବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।